आजिठारु संबलपुर रे 12 घंटा कर्फ्यू कोहळ सकाळ 6टा रु संध्या 6टा पर्यंत कर्फ्यू कोहळ करा जायछि। संबलपुर सहर रे दिन 10टा रु लीज लाइन एवं ब्रॉडबैंड सेवा चालू रहिछि, फळ रे लोक माने ऑफिस कार्य करि परुछन्ती। तबे मोबाइल नेट सेवा को आसंता काली पर्यंत बंद रखा जायछि। संबलपुर रे शांति फेराय आनिबा लागि प्रशासन उद्यम जारी रखिछि। गतकाली दिन तमाम विभिन्न शांति कमिटी सहित पर्याय क्रमे जिला प्रशासन आलोचना करिछि। संबलपुर सहर रे आंशिक भाबे इंटरनेट सेवा उपलब्ध होइछि, तबे एहार अपव्यवहार कले दृढ़ कार्यानुषान नियाजिबो बोली चेताई दिया जाइछि। सांप्रतिक परिस्थिति रे संबलपुर रे ईदगाह रे सामूहिक नमाज पाठ उपरे रोक लगाइछि प्रशासन। फोन लाइन रे संबलपुर ब्यूरो चीफ गुणमणि विश्वाल रहउछन्ति। गुणमणि, स्थिति संपर्क रे अधिक अपडेट दियंतु। ଆପଣ ଜାଣିଥିବେ ଯେତେବେଳେ ସମ୍ବଲପୁର ସ୍ଥିତି ଧୀରେ ଧୀରେ ସୁଧୁରୁଛି, ଶାନ୍ତି ଫେରୁଛି, ସେହି ସମୟରେ ଏଭଳି ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଆପଣ ଦେଖିଥିବେ ଦୁଇଟି ୱିଣ୍ଡୋରେ ଯେତେବେଳେ କର୍ଫ୍ୟୁ ସମୟ କୋହଳ କରାଯାଉଥିଲା ସେତେବେଳେ ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିନଥିଲା ବା କୌଣସି ପ୍ରକାର ବିଶୃଙ୍ଖଳା ଘଟିନଥିଲା, ଯାହାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଆଜିଠାରୁ ସକାଳ 6ରୁ ସନ୍ଧ୍ୟା 6 କହିବାକୁ ଗଲେ 12 ଘଣ୍ଟିଆ କର୍ଫ୍ୟୁକୁ କୋହଳ କରିଛି। ପରୋକ୍ଷରେ କହିବାକୁ ଗଲେ ନାଇଟ୍ କର୍ଫ୍ୟୁ ଜିଲ୍ଲାରେ ବଳବତ୍ତର ରହିବ। ସେହିପରି ସେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଗତକାଲି ଆପଣ ଜାଣିଥିବେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସମ୍ପାଦକ ସମୀର ରଞ୍ଜନ ବାବୁକୁ ପୋଲିସ ଗିରଫ କରିଛି। ଏହି ପଳାଜଳା ଘଟଣାରେ ଉସ୍କାଇବା ଏବଂ ପ୍ରବର୍ତ୍ତାଇବା ଘଟଣାରେ ତାଙ୍କୁ ଗିରଫ କରାଯାଇଥିବା ଟାଉନ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା 94ରେ ପହଞ୍ଚିଛି ଏବଂ ସେହିଦିନ ହୋଇଥିବା ହତ୍ୟାକାଣ୍ଡକୁ ମିଶାଇ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 100ରେ ପହଞ୍ଚିଛି। ଯଦି ଗତକାଲି ବିଳମ୍ବିତ ରାତିରେ ଯଦି ଆଉ କିଛି ଗିରଫ ହୋଇଥିବେ ତାହାର ସୂଚନା ଦିନ 10ଟା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିପାରିବ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଇଣ୍ଟରନେଟ୍ ବା ବ୍ରଡବ୍ୟାଣ୍ଡ ସେବା ଯାହା ଗତକାଲି ଠାରୁ ସାରା ଜିଲ୍ଲାରେ ଆଂଶିକ ଭାବେ ଉପଲବ୍ଧ ହୋଇଛି, ଏପର୍ଯ୍ୟନ୍ତ ଆପଣ ଜାଣିଥିବେ ଯେ ମୋବାଇଲ ଇଣ୍ଟରନେଟ୍ ସେବା ଉପଲବ୍ଧ ହେଇନାହିଁ। ଘଟଣାକୁ ବର୍ତ୍ତମାନ 8 ଦିନ ପାଖାପାଖି ବିତିଗଲାଣି ଏବଂ ଇଦଗାରେ ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି ଏବଂ ଘରେ ଘରେ ନମାଜ ପାଠ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି ଏବଂ ଆସନ୍ତାକାଲି ମାନେ କହିବାକୁ ଗଲେ 22 ତାରିଖ ଦିନ 10ଟା ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ସେବା ଉପଲବ୍ଧ ରହିବ ନାହିଁ ଏବଂ ଆସନ୍ତାକାଲି ଦିନ 10ଟା ପରେ ନୂଆ ନିଷ୍ପତ୍ତି ହେବ ଯେ ପ୍ରକୃତରେ ସମ୍ବଲପୁର ସହରବାସୀଙ୍କୁ ମୋବାଇଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ କି ନାହିଁ। କିନ୍ତୁ ଯୋଉ ବ୍ରଡବ୍ୟାଣ୍ଡ ଆପଣ ଲିଜ୍ ଲାଇନ୍ ସେବା ଯୋଗାଇ ଦିଆଯାଇଛି ତାହା କେବଳ କାର୍ଯ୍ୟ ବା ଅଫିସିଆଲ ପର୍ପସ୍ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ଦିନ 10ଟାରୁ 5ଟା ମଧ୍ୟରେ ଏହାକୁ କେବଳ ଅଫିସିଆଲ ବ୍ୟବହାର କରନ୍ତୁ ଏବଂ ଯଦି କେହି ୟାକୁ ରିମର କରନ୍ତି ବା ଗୁମର ପ୍ରଚାର କରନ୍ତି ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ ଏସ୍ପି ସୂଚନା ଦେଇଥିଲେ ଏବଂ ଏନେଇ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଶାନ୍ତି କେମିତି ଫେରିବ ସେ ନେଇ ଶାନ୍ତି କମିଟି ବୈଠକ ଚାଲିଛି, ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଇଦଗାହ ପରେ ଇଦଗାହରେ ନମାଜ ପାଠ ଯେତେବେଳେ ହେବ ତାପରେ ସ୍ଥିତି ଉପରେ ସମୀକ୍ଷା କରାଯିବ ଏବଂ ପ୍ରକୃତରେ ସମ୍ବଲପୁର ସ୍ଥିତି କ'ଣ ରହିଛି ତାପରେ ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବିଲକୁଲ, ଯେ ଆପଣ ସୂଚନା ଦେଉଛନ୍ତି ଗୁଣମଣି, ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ନେଇକି ସମସ୍ତ ଉଦ୍ୟମ ମଧ୍ୟ ଚାଲିଛି। ସମ୍ବଲପୁରରେ କର୍ଫ୍ୟୁ ସମୟ କୋହଳ କରାଯିବା ସହିତ ଅନ୍ୟାନ୍ୟ ସୁବିଧା ବା ଯେମିତିକି ଦିନ 10ଟାରୁ ଲିଜ୍ ଲାଇନ୍ ଏବଂ ବ୍ରଡ୍ବ୍ୟାଣ୍ଡରେ ମଧ୍ୟ ସେବା ଦିଆଯାଇପାରୁଛି, ମୋବାଇଲ ନେଟ୍ ସେବାକୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ଏବଂ ଆଗକୁ ଇଦ୍ ମଧ୍ୟ ରହିଛି, ସେଥିପାଇଁ ମଧ୍ୟ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଯାହା ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ସୂଚନା ଦେଇଥିଲେ।